ସୁରେନ୍ଦ୍ର ଚର୍ଚ୍ଚୀ, ମୋ ସ୍ତ୍ରୀଙ୍କ ନାମ ହେଉଛି ପ୍ରମିଳା ଚର୍ଚ୍ଚୀ, ଅରବିନ୍ଦ ନଗର, କବି ସୂର୍ଯ୍ୟନଗର। ଆଉ ଏଇଠି ମୋ ସ୍ତ୍ରୀ କ୍ୟାନ୍ସର ଏଫେକ୍ଟ ହେଇଛି, ତାଙ୍କୁ କୌଣସି ପ୍ରକାର ଚିକିତ୍ସା ସୁବିଧା ନଥିବାରୁ ମୁଁ ଆଜ୍ଞାଙ୍କ ପାଖକୁ ଆସିଛି ମୋର ଦୁଃଖ ଗୁହାରି ଜଣାଇବା ପାଇଁ। କାହିଁକି ନା ମୋର ବିଜୁ କାର୍ଡ଼ ବା ଖାଉଟି କାର୍ଡ଼ ଅଭାବରେ ମୁଁ ଚିକିତ୍ସା ହେଇପାରୁନି। ପାଖରେ ଥିବା ସମସ୍ତ ପ୍ରକାର ପଇସାପତ୍ର ଅର୍ଥ ବ୍ୟୟ ହେଇସାରିଲା ପରେ ଆଉ ମୁଁ ନିଶୟ ଅବସ୍ଥାରେ ଏଠି ଆସିଲି, ଯଦ୍ୱାରା କି ସରକାରଙ୍କର ଏତେ ସୁବିଧା ହେଉଛି, ଗରିବ ଲୋକ ଡେଣ୍ଡିବମ୍ ପିଟୁଛନ୍ତି, କିନ୍ତୁ ଗରିବ ଲୋକ ପାଇଁ ତ ପ୍ରକୃତ ଖାଉଟି କାର୍ଡ଼ ଦିଆଯାଇପାରୁନି। ଯାହାର ଖାଉଟି କାର୍ଡ଼ ନଥିବ ତାକୁ କ'ଣ ବିଜୁ କାର୍ଡ଼ ହେବନି? ବିଜୁ କାର୍ଡ଼ କ'ଣ ଏତେ ନିହାତି ଦରକାର ଯେଉଁଟାକି ସରକାରଙ୍କର ହେଉଛି? ଆଉ ଖାଉଟି କାର୍ଡ଼ ପାର୍ଟିଗତ କି ଅନ୍ୟ କୌଣସି ମନୋଭାବରେ ଗରିବ ଲୋକକୁ ଦିଆଯାଇପାରିନଥିବ, ତା'ର ବିକଳ୍ପ ବ୍ୟବସ୍ଥା କାହିଁକି କରୁନାହାନ୍ତି? ଖାଉଟି କାର୍ଡ଼ ଖାଲି ଖାଉଟି କାର୍ଡ଼ ହେଲେ ବିଜୁ କାର୍ଡ଼ ହେବ, ଏଗୁଡ଼ା କ'ଣ ସରକାର କରୁଛନ୍ତି? ଏଇଟା କ'ଣ ସରକାର ପ୍ରହସନ ନାହିଁ? ମୋତେ ଖାଉଟି କାର୍ଡ଼ ହେଲେ ମୋ ସ୍ତ୍ରୀଙ୍କର ରେଡ଼ିଓଲୋଜି ହେଇପାରିବ ବା ଲାଇଟ୍ ଦିଆଯାଇପାରିବ, ନହେଲେ ଲାଇଟ୍ ଦିଆଯାଇପାରିବନି। ହେଲେ ଲାଇଟ୍ ଦେବା ପାଇଁ ଯଦି ଖାଉଟି କାର୍ଡ଼ଟା ଏତେ ଦରକାର, ତୁମେ ଆମର ହେଲା ଗରିବ ଲୋକକୁ ପ୍ରତ୍ୟେକ ଖୋଜି ଖୋଜି ଦେଉନ, ତୁମ ପାର୍ଟିଗତ ମନୋଭାବ କରିକିରି ତୁମେ ଏଇଟା ସେଇଟା କରିକିରି ମନ ତୁମର ମନମୁଖୀ କାର୍ଯ୍ୟ କରେ, ତ କେତେଟା ଲୋକ ତୁମେ ଖାଉଟି କାର୍ଡ଼ ଦେଇଦେବ ଆଉ କେତେଟା ଲୋକ ଦେବନି। ବର୍ତ୍ତମାନ ମୋର ଖାଉଟି କାର୍ଡ଼ ନହେଲା ପର୍ଯ୍ୟନ୍ତ ମୁଁ ଚିକିତ୍ସା କରିପାରିବିନି ନା, ତେଣୁ ଏଇଠି ମଲେ କ'ଣ ହେଲା କି ଏ ଅଫିସର ଆଗରେ ମରିଯିବି, ତା ପଛେ ପଛେ ମୁଁ ବି ମରିଯିବି, ଆମେ ଏଇଠି ଉଠିବାର ନାହିଁ। ଯିଏ ଆସିଲା କାହିଁକି ସରକାର ତ ସରକାରଙ୍କ ପାଖରେ ବଞ୍ଚୁ, ଏଇ ସରକାର ଯଦି ମାରିଲେ ମାରିବ, ବଞ୍ଚେଇଲେ ବଞ୍ଚେଇବ, ମୋତେ ଇଆଡ଼େ ସିଆଡ଼େ ପଠେଇଲେ ଯିବାର ନାହିଁ। ମୁଁ ଦେଇଛି ଆମର ଏଇ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଗୋଟେ କପି ଦେଇଛି, ଆଉ ଇମେଲ୍ କରିଛି କଲେକ୍ଟର ପାଖକୁ, ଆଉ ଗୋଟେ ବର୍ତ୍ତମାନ ମୁଁ ରେଜିଷ୍ଟ୍ରିକୁ ତିଆରି କରିଛି କଲେକ୍ଟର ପାଖକୁ ମୋର କମ୍ପ୍ଲେନ୍। ବସି ବସି ମରୁ, ଏଇଠି ଆସିଛି ତ କ୍ୟାନ୍ସରରେ ମରୁ, ଆଉ କେଉଁଠି ଗଲେ ଘରେ ମରୁ କାହିଁକି, ଏଇଠି ତାଙ୍କ ଆଗରେ ମରୁ।